ସ୍ୱାଗତମ୍ ଦେବଭୂମି ଜିନ୍ଦଲ ନଗର ଅନୁଗୁଳ। ଆଜି ଅନୁଗୁଳ ଜିନ୍ଦଲ ମନ୍ଦିର ଆସିବାର କାରଣ ଏହିକି ଯେ ଆଜି ଥିଲା ମୋର ଜନ୍ମଦିନ। ଆଉ ଜନ୍ମଦିନଟି ଯେହେତୁ ମଙ୍ଗଳବାରରେ ପଡ଼ିଥିଲା ଆଉ ମଙ୍ଗଳବାର ହେଉଛି ମୋର ଜନ୍ମବାର, ଦୁଇଟା ଯାକ କୋଇନ୍ସିଡେଣ୍ଟଲି ଏକା ସହିତ ପଡ଼ିଥିଲା। ସେଇଥିପାଇଁ ଖୁସିରେ ଭାବିଲି 2-3ଟା ମନ୍ଦିର କ'ଣ ପାଇଁ ଦର୍ଶନ କରିଦେବିନି ଯେ। ସେଇଥିପାଇଁ ବାବା ଆମର ପଳେଇଥିଲେ ଅଫିସ୍। ସେଇଥିପାଇଁ ମୋ ମା ଆଉ ମୋ ଶ୍ୱଶୁରଜୀକୁ ନେଇକି ଆସିଥିଲି ମନ୍ଦିର ସବୁ ଦର୍ଶନ କରିବା ପାଇଁ। ଆମେ ଫାଷ୍ଟ ଯାଇଥିଲୁ ମଜିକା ମନ୍ଦିର, ମଜିକାରୁ ଜିନ୍ଦଲ, ଜିନ୍ଦଲରୁ ଆସିକି ବୁଢ଼ୀ ଠାକୁରାଣୀରେ ଆମେ ଲଞ୍ଚଟା କରିଦେଇଥିଲୁ। ତାପରେ ଘରେ ଆମର ହେଇଥିଲା ଛୋଟ ସେଲିବ୍ରେସନ୍। ବାବୁ ଆମର ପର୍ପଲ୍ କଲର୍ର ଗୋଟେ କେକ୍ ଆଣିଥିଲେ ଯେଉଁଟାକି ମୋ ଡ୍ରେସ୍ ସହିତ ପୁରା ବି ମ୍ୟାଚିଂ କରୁଥିଲା। ତ ଏଇଟା ଥିଲା ଗୋଟେ ଛୋଟ ସେଲିବ୍ରେସନ୍, କାହିଁକି ନା ବଡ଼ ସେଲିବ୍ରେସନ୍ ମୁଁ କିଛି କରୁନି। ବଡ଼ ସେଲିବ୍ରେସନ୍ କରିକି ମୁଁ ଯେତେ ପସ୍ତେଇଛି ଆପଣମାନଙ୍କୁ କହିବି ପାରିବିନି, ମୋର ଦୁଃଖ କଥା। ତ ସେମିତି କିଛି ବଡ଼ ସେଲିବ୍ରେସନ୍ ନାହିଁ, ଛୋଟ ଗୋଟେ ସେଲିବ୍ରେସନ୍ ହେଲା। ତାପରେ ଆମେ ସମସ୍ତେ ଡିନର୍ କରିଥିଲୁ। ଡିନର୍ରେ ଆମର ହେଇଥିଲା ପୁରୀ ତରକାରୀ, ପୋଟଳ କଷା, ପନିର ଆଉ ମଟର ତରକାରୀ ଆଉ ମିଠା ବି ହେଇଥିଲା ଯେ ବାବୁ ଆମର କହିଲେ ଆଜି ଖାଇବିନି କାଲି ଖାଇବି। ତ ଏଇଟା ଥିଲା ଆମର ମିନି ବ୍ଲଗ୍। Happy birthday to me.